ସରକାର ଏପରି ଆତଙ୍କ ସୃଷ୍ଟି କରିବା ମୂଳରେ ଗୋଟେ ଉଦ୍ଦେଶ୍ୟମୂଳକ କାରଣର ଅଛି। ସେ ଉଦ୍ଦେଶ୍ୟଟି କ'ଣ? ଦୀର୍ଘଦିନର ନିଜର ଅସଫଳତା ଅପାରଗତାକୁ ଲୁଚାଇବା ଉଦ୍ଦେଶ୍ୟରେ ଏପରି ସେ କରୁଛନ୍ତି। ବର୍ଦ୍ଧିତ ବେକାରୀ ବେରୋଜଗାରୀ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କେନ୍ଦ୍ରଠାରୁ ରାଜ୍ୟର ହକ୍ ଆଦାୟ ପରିବର୍ତ୍ତେ ତାଙ୍କ ପାଖରେ ସମର୍ପିତ ଭାବ ଦେଖାଇଛନ୍ତି। ଖର୍ଚ୍ଚ କାଟ ନାମରେ ଛଟେଇ କରିବା, ଦରମା ଓ ଭତ୍ତା କାଟର ଚକ୍ରାନ୍ତ ରହିଛି। ସରକାରୀ ସମ୍ପତ୍ତି ବିକ୍ରି କରିବାର ଗୋଟିଏ ମସୁଧା ମଧ୍ୟ ପଛରେ ରହିଛି। ସାଧାରଣ ଜନତାକୁ ବିଭ୍ରାନ୍ତ କରିବାର ଉଦ୍ୟମ ରହିଛି। ଦର ବୃଦ୍ଧି ଜନିତ ଦୋଷ ଏଡ଼ାଇବାର ଅଭିନବ ଉପାୟ ଆପଣମାନେ ଦେଖିଛନ୍ତି, ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହେବା ଫଳରେ ବାରମ୍ବାର ବୃଦ୍ଧି ହେଇ ଚାଲିଛି, ଫଳରେ ଆମର ବଜାରରେ କେମିତି ଦର ବଢ଼ିବା ଆରମ୍ଭ ହେଲାଣି। ଏଣୁ ତା ସେଠୁ ଲୋକଙ୍କର ଦୃଷ୍ଟି ଅନ୍ୟ ଆଡ଼କୁ ନେଇଯିବା ପାଇଁ ଆକୁ କରିଛନ୍ତି। ରାଜ୍ୟରେ ସଦର ମଦ ଆପଣ ଦେଖୁଛନ୍ତି, ଏଇ ସମୟଟାରେ 15% କୋଭିଡ୍ ଟ୍ୟାକ୍ସ ବସିଛି, 50% ଥିଲା, ତାକୁ କମେଇକି କେମିତି ଆଉ ଅଧିକ ପ୍ରସାରିତ ହେବ କମେଇଦେଲେ, ବହୁଳ ପ୍ରସାର ନିମନ୍ତେ ସୁଯୋଗ ସୃଷ୍ଟି କରିଛନ୍ତି। ନୂଆ ଟିକସ ବସାଇବାର ଏହା ହେଉଛି ଏକ ପ୍ରାକ୍ ପ୍ରସ୍ତୁତି। ସମସ୍ତଙ୍କୁ ସାବଧାନ କରିଦିଏ, ସରକାର ନୂଆ ଟିକସ ଲୋକଙ୍କ ଉପରେ ବସାଇବା ପାଇଁ ଗୋଟିଏ ମସୁଧା ରଖିଛନ୍ତି। ଖଣିଜ ସମ୍ପଦ କ୍ଷିପ୍ର ଗତିରେ ଅନ୍ୟ ହାତକୁ ଟେକି ଦେବାର ବ୍ୟବସ୍ଥା ବ୍ୟଗ୍ରତା, ଯେଉଁଥିରେ ସରକାରୀ କଳ, ସରକାରୀ ଦଳ ଏବଂ ସରକାରୀ କର୍ମଚାରୀମାନଙ୍କର ହାତ ଚିକ୍କଣ ହେବ, ଏ ରାଜ୍ୟ ଲୁଟିତ ହେବ, ତାଙ୍କ ହାତ ଚିକ୍କଣ ହେବ, ଏ ସବୁଗୁଡ଼ିକ ହେଉଛି ଏ ଆତଙ୍କ ସୃଷ୍ଟି ପଛର କାରଣ, ଯେହେତୁ ଏହାକୁ କରିନାହାନ୍ତି। ମୁଁ କାହିଁକି ଏକଥା କହିଲି ଆପଣମାନଙ୍କ ଆଗରେ, ସମସ୍ତଙ୍କ ଆଗରେ, ଯେ ଆ ପଛରେ ତଥ୍ୟ ମୋର ତଥ୍ୟ ନୁହେଁ, ଆ ପଛର ସମସ୍ତ ତଥ୍ୟ ସରକାର ନିଜେ ରଖିଛନ୍ତି, ଆଗରୁ ରଖିଛନ୍ତି। କ'ଣ କ'ଣ ସେ ତଥ୍ୟଗୁଡ଼ିକ ଆପଣ ଦକ୍ଷ କରିବେ, ଏ ତଥ୍ୟଗୁଡ଼ିକ ହେଉଛି ତାଙ୍କର ଯେଉଁ FRBM ଆକ୍ଟ ଅଛି, ଇଏ ଋଣ ପ୍ରତି ବର୍ଷ ବଢ଼େଇ ବଢ଼େଇ ଯାଇଛନ୍ତି, ଋଣ କରିଛନ୍ତି। କେଉଁ ବର୍ଷ ଗତ ପୂର୍ବ ବର୍ଷ 17,000 କୋଟି ଟଙ୍କା କରିଥିଲେ, ଏ ବର୍ଷ ପାଇଁ ମଧ୍ୟ 17,000 ମନେ ରଖନ୍ତୁ, ଇଏର ଏଇ ବର୍ଷ ବଜେଟ୍ରେ ଥିଲା 17,500 କୋଟି ଟଙ୍କା ଋଣ କରିବା ପାଇଁ ଥିଲା, ଅର୍ଥାତ 18,000 କୋଟି ଟଙ୍କା ଏ ବର୍ଷ ଋଣ କରିବା ପାଇଁ ଥିଲା। ତା ପୂର୍ବ ବର୍ଷ 14,000 କୋଟି ଟଙ୍କା, ତା ପୂର୍ବ ବର୍ଷ 10,000 କୋଟି ଟଙ୍କା ଋଣ କରି ଚାଲିଛନ୍ତି। ଋଣର ଗୋଟିଏ ବଡ଼ କଥା ହେଉଛି, ଋଣ ହେଉଛି ଏକ କ୍ୟାପିଟାଲ, ଏକ ପୁଞ୍ଜି, ଯେଉଁଥିରେ ଉତ୍ପାଦନ ବଢ଼ିବ, ପିଲାମାନେ ଅନ୍ୟମାନଙ୍କୁ ଚାକିରି ପାଇଁ କି ପ୍ରଶସ୍ତ କ୍ଷେତ୍ର ଖୋଲିବ, ସେ ସରକାରୀ ନିଯୁକ୍ତି ହେଉ ବା ବେସରକାରୀ ନିଯୁକ୍ତି ହେଉ, ତାହା ଘଟି ନାହିଁ। ତାହା ନ ଘଟିକିରି ଆପଣ, ସେଥିରେ ମୁଁ ଲକ୍ଷ୍ୟ କହିଦେଉଛି ଆପଣମାନଙ୍କୁ, ଆପଣଙ୍କର ଗତ 4 ବର୍ଷ ଭିତରେ NSO ରିପୋର୍ଟ ଏବଂ ଆପଣଙ୍କର ଯେଉଁ ରିପୋର୍ଟ ଆସିଛି, ତଥ୍ୟ ଆସିଛି, ଦେଇଛନ୍ତି ଆପଣଙ୍କର CMI, ଏ 2ଟି ଯାକ ରିପୋର୍ଟରେ ଆମର ସବୁଠାରୁ ହାଏଷ୍ଟ ବେକାରୀ ଗତ ବର୍ଷ ଅର୍ଥାତ 2018-19 ମସିହାରେ 15% ଥିଲା, 2019-20 ମସିହାରେ ଶେଷ ଆଡ଼କୁ 13% ଥିଲା, ହାଏଷ୍ଟ ଇନ୍ ଇଣ୍ଡିଆ ଓଡ଼ିଶାରେ ଥିଲା, ଏବଂ ବଢ଼ି ବଢ଼ିକିରି ତାହା 24%ରେ ପହଞ୍ଚିଥିଲା। ମେ ମାସ ଜୁନ୍ ମାସରେ 24%ରେ ପହଞ୍ଚିଥିଲା, ଏବେ ତାଥିରୁ ଟିକିଏ କମିଛି, କାରଣ ଆମେ ଏଇ ଯେଉଁ ମହାତ୍ମା ଗାନ୍ଧୀ ନାରେଗା କାମ ଏବଂ ଚାଷବାସରେ କିଛି ଲୋକ ମାତିଛନ୍ତି ବୋଲିକରି କିଛି ପରିମାଣରେ ସେଥିରୁ କମିଛି। ସୋ ବେକାରୀ ବଢ଼ିଛି, ବଢ଼ିଥିଲା ଆଗରୁ ଆଙ୍କର ଅସଫଳତା ପାଇଁକି, ଦରଦାମ ବୃଦ୍ଧି ଘଟିଛି ଆଙ୍କର ଅସଫଳତା ପାଇଁକି, ଏମାନେ ଚାକିରି କାଟି ଚାଲିଛନ୍ତି, ସରକାରୀ ଚାକିରି, ଆମେ ବେସରକାରୀ ଚାକିରି କଥା ଏଇଥିପାଇଁ କହୁନାହୁଁ, ଏ ସରକାରୀ ଚାକିରି କଥା, ଯେ ତୁମେ 5 ଲକ୍ଷ ଚାକିରିରୁ 3 ଲକ୍ଷ 75% କାଟିଥିଲ 2004 ଅଗଷ୍ଟ ମାସ 3 ତାରିଖରେ ଗୋଟେ ନୋଟିଫିକେସନ୍ ଦେଇ କାଟିଥିଲ, ଏବେ କାଟିଲ, ଏବେ ଯେଉଁ ବର୍ତ୍ତମାନ ସରକାର ଆସିଛନ୍ତି ବର୍ତ୍ତମାନ କାଟିଲ ତାଙ୍କ ପାଖରେ, ସେ ସରକାରଙ୍କ ପାଖରେ ଏବେ ଯେଉଁ ମାନେ ସରକାର ଯେଉଁ ଘୋଷଣା କରିଛନ୍ତି, ଏଥିରେ 100% 5 ବର୍ଷ ଧରିକି ଯଦି ଖାଲି ପଡ଼ିଥିବ ପୋଷ୍ଟ ତାକୁ କାଟିବ। ଇଏ ପୋଷ୍ଟ କ'ଣ ଆମେ ଖାଲି ପକାଇଛୁ, ରାଜ୍ୟବାସୀ ଖାଲି ପକାଇଛନ୍ତି, ଇଏ ପୋଷ୍ଟ ଆପଣଙ୍କର ଖାଲି ପଡ଼ିଛି, ଏ ସରକାର ପକାଇ ରଖିଛନ୍ତି। ଆପଣ ଯଦି ତାଙ୍କର FRBM ଆକ୍ଟର ଯେଉଁ ସିଡ୍ୟୁଲ ପୋଷ୍ଟ ବାହାରେ ଯେଉଁ ଅଛି, ସେ ସିଡ୍ୟୁଲ ପୋଷ୍ଟରେ ଆପଣ ଦେଖିବେ, ସେଥିରେ ଲେଖା ହେଇଛି କେତେ କେତେ ପୋଷ୍ଟ ପ୍ରତିବର୍ଷ ଭ୍ୟାକେଣ୍ଟ ରହିଛି, ପୋଷ୍ଟ ଭ୍ୟାକେଣ୍ଟ ରଖୁଛନ୍ତି ଏବଂ 5 ବର୍ଷ ହେଇଗଲା ଯେ ଅକାମୀ ହେଇଗଲା ତାକୁ କାଟିଦେବା ଦେଉଛନ୍ତି, ଏ କଥା ସେ କରିଛନ୍ତି। ଋଣ ସେ ଆଗରୁ ବଢ଼ଉଥିଲେ,
ଏବଂ ସବୁଠାରୁ ବଡ଼ ବଡ଼ କଥା ହେଉଛି ଯେ ମୁଁ କାହିଁ କହିଲି ଯେ ସରକାର କେନ୍ଦ୍ରଠାରେ ମଧ୍ୟ ସମର୍ପଣ ଭାବ ଦେଇଛନ୍ତି, ଆମର କେନ୍ଦ୍ରଠାରୁ ଅନେକ ହକ୍ ପାଇବାର ଅଛି, ଅନେକ ପ୍ରାପ୍ୟ ପାଇବାର ଅଛି। ଅର୍ଥାତ୍ ଆମର ଯେଉଁ ବଜେଟ୍ ତିଆରି ହୁଏ, ଖାଲି ବୁଝେଇ କହିଦେଉଛି ଟିକେ ନାକୁ ସମସ୍ତଙ୍କ ଉଦ୍ଦେଶ୍ୟରେ, ସେଥିରେ ଆମର ଯେଉଁ ନିଜସ୍ୱ ଟେକସ ଆମେ ପ୍ରତିବର୍ଷ ଦେଖେଇଥାଉ, ପୂର୍ବ ବର୍ଷ ଅପେକ୍ଷା 14% ଅଧିକ ଦେଖେଇଥାଉ। ତାର କାରଣ ହେଉଛି ରେଭିନ୍ୟୁ ଲସ୍ ପାଇଁ କେନ୍ଦ୍ର ସରକାର ଆମକୁ ଟଙ୍କା ଦିଅନ୍ତି, ପ୍ରତିବର୍ଷ ଟଙ୍କା ଦେବା କଥା। ଗତ ବର୍ଷ 1000 କୋଟି ଟଙ୍କା ଦେଇନାହାନ୍ତି, ରାଜ୍ୟ ସରକାର ନିଜେ ତାଙ୍କ କଥାରେ କହିଛନ୍ତି ଆମେ ପାଇଲୁନୁ। ଏଣୁ କେନ୍ଦ୍ର ପାଖରେ ଏ ସମର୍ ଏ ବର୍ଷ ମଧ୍ୟ 2 କିସ୍ତି ହେଇଗଲାଣି, 2 ମାସର କିସ୍ତି ହେଇଗଲାଣି, 14 ଅଧିକ ଦେବା କଥା, ସେ ଟଙ୍କା ମଧ୍ୟ ଆମକୁ ଦେଇନାହାନ୍ତି ଆମର ଟିକସ ବାବଦରେ, GST ବାବଦରେ। ଦ୍ୱିତୀୟ କଥା ହେଉଛି ଆମର 42% ଆମକୁ ଦେଇଥିଲା 14th ଫାଇନାନ୍ସ କମିଶନ, ସେ ଟଙ୍କା ଦେଇଥିଲା ଆମକୁ 42%ର ସେୟାର ଆମମାନଙ୍କ ରାଜ୍ୟମାନଙ୍କ ଭିତରେ ବଣ୍ଟା ହେଉଥିଲା। ବର୍ତ୍ତମାନ ସେଥିରୁ 1% ୱିଡ୍ର କରିନେଇଛନ୍ତି ଜାମ୍ମୁ କାଶ୍ମୀରକେ ଦେବା ପାଇଁ। 41% ହେବା ଫଳରେ ଆମର ପ୍ରତିବର୍ଷ 482 କୋଟି ଟଙ୍କା ଗତ 2 ବର୍ଷ ହେଲା ଆମେ ହରଉଛୁ, ପାଖାପାଖି 500 କୋଟି ଟଙ୍କା ହରଉଛୁ ସେ ଗୋଟିଏ ଟଙ୍କା। ଆମର 5 ବର୍ଷ ଧରିକିରି 4 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଆମର ହେଲା ନାହିଁ ମିନେରାଲ୍ସ ମାଇନ୍ସ, ଇଏ ହେଲା ନାହିଁ, ଡିଭିଜନ୍ ହେଲା ନାହିଁ, ସମସ୍ତେ ଜାଣିଛେ ଯେଉଁ ରୟାଲ୍ଟି ଡିଭିଜନ୍ ହେଲା ନାହିଁ, ଫଳରେ ଆମକୁ 10,000 କୋଟି ଟଙ୍କା ଆମେ ଏପର୍ଯ୍ୟନ୍ତ ହରେଇଛୁ, ପାଇଲୁ ନାହିଁ। ଇଏ ହେଉଛି କେନ୍ଦ୍ର ପାଖରୁ ଆମର ପ୍ରାପ୍ୟ ହକ୍। ଏବଂ ଆମର ଆଉ ଗୋଟିଏ ଦାବି, ସେ ସାମ୍ ପାଖରୁ ଆଦାୟ ହେଉଛି କୋଲ୍ ବାବଦରେ ଟନ୍ ପିଛା 400 ଟଙ୍କା ଲେଖା, 1000 କୋଟି ଟଙ୍କା ଆଦାୟ ହେଉଛି, ଆମେ ତା ଦେହରୁ 20-25% ମଧ୍ୟ, କାରଣ ଆମର କୋଇଲାର କଣ୍ଟ୍ରିବ୍ୟୁସନ୍ ହେଉଛି 60%, କିନ୍ତୁ ଆମେ 20-25-30% ମଧ୍ୟ ଆମେ ସେସରୁ ରାଜ୍ୟ ପାଇଲା ନାହିଁ। ଏହିସବୁ ଅବସ୍ଥାକୁ ନିଜେ ସୃଷ୍ଟି କରିଥିବା ରାଜ୍ୟ ସରକାର ବର୍ତ୍ତମାନ ଲୋକଙ୍କୁ ଆତଙ୍କ ଭିତରକୁ ଠେଲି ଦେଇକରି ଆର ନିଜକୁ ଖସି ଯିବା ପାଇଁକି ଚେଷ୍ଟା କରିଛନ୍ତି। ମୁଁ ସେହି ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କୁ କହି ଡାକିଛି, ଏବଂ କାରଣ ଅନେକ ସମୟରେ ମିଡ଼ିଆ ବନ୍ଧୁମାନେ ପ୍ରଶ୍ନ କରୁଛନ୍ତି, ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇକରି ତର୍ଜମା କରୁଛନ୍ତି, ଏବଂ ସେଇଟାକୁ କ୍ଲିୟର କରିଦେବା ପାଇଁକି ମୁଁ ଆପଣମାନଙ୍କୁ ପାଖରେ ଆଜି ଜନସାଧାରଣଙ୍କ ପାଖକୁ ପହଞ୍ଚିବା ପାଇଁକି ଆପଣମାନଙ୍କୁ ନିବେଦନ କରୁଛି। ଆଜି ସେହି ପରିପ୍ରେକ୍ଷୀରେ ଆପଣଙ୍କୁ ଡାକିଛି, ଏବଂ ଏଥିରେ ଆମେ 10ଟି ବଡ଼ ପ୍ରଶ୍ନ ଉଠାଇଛୁ। ସେ 10ଟି ପ୍ରଶ୍ନର ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଚାହୁଁ, ସ୍ପଷ୍ଟୀକରଣ ଦେବେ ଲୋକଙ୍କ ପାଖରେ, ନାହିଁ ଆମେ ଉଠାଇଥିବା ପ୍ରଶ୍ନଗୁଡ଼ିକ ମିଥ୍ୟା ବା ଅସତ୍ୟ, ଏବଂ ସେ ସ୍ପଷ୍ଟୀକରଣ ମାଧ୍ୟମରେ ତାକୁ ଲୋକଙ୍କୁ ବୁଝାଇ ଦେବା ଦରକାର, ଗୋଟିଏ ଗୋଟିଏ କରି ସ୍ପଷ୍ଟୀକରଣ ଦେଇଦେବା ଉଚିତ। ଗୋଟିଏ ବଡ଼ କଥା ଆମେ ମାଗିଛୁ ଯେ ଆମେ ତମେ ଯେଉଁ 100,000 କୋଟି ଟଙ୍କା ଭିତରେ, କାରଣ ଏ ସରକାର ଆସିଲା ବେଳେ 18,100 କୋଟି ଟଙ୍କା ଋଣ ଥିଲା, ଯେଉଁ ସମୟରେ ମଧ୍ୟ କିଛି ପରିମାଣରେ ମୁଁ ମଧ୍ୟ ସେ ଅର୍ଥ ବିଭାଗ ପରିଚାଳନାରେ ଥିଲି। ଆପଣମାନେ ମୋତେ ପଚାରିବେ ଆପଣମାନଙ୍କ ସମ୍ପର୍କରେ ଋଣ ହୋଇନଥିଲା, ହଁ ଋଣ ହୋଇଥିଲା। ସେ ଯେଉଁ 5 ବର୍ଷର ଋଣ ହୋଇଥିଲା ଆର୍ଥିକ ସ୍ଥିତିକୁ ତାହା ହିଁ ବଦଳାଇ ଦେଲା, ଆପଣମାନଙ୍କୁ କହି ରଖେ, ତାକୁ କୁହାଯାଉଥିଲା ଡେଟ୍ ସ୍ୱାପିଂ। ଅର୍ଥାତ୍ ଆମେ ପୂର୍ବରୁ 18%-20%ରେ ଯେଉଁ ସୁଧ ହାରରେ ଆଣିଥିଲୁ, ସେ 18%-20% ସୁଧ ହାର ପରିବର୍ତ୍ତେ 7%-8% ଋଣ ଆଣିକରି ଆକୁ ସୁଝିଦେଲୁ, କେତେ ଲାଭ ହେଲା, ପାଖାପାଖି 1800 କୋଟି ଟଙ୍କା ଲାଭ ହୋଇଥିଲା ସେ ସମୟରେ ମରାମଳା କାଳରେ, ମୁଁ ଆପଣମାନଙ୍କୁ କହିଦିଏ 3-4 ବର୍ଷରେ, ଯେଉଁଥିପାଇଁ ଆର୍ଥିକ ସଫଳତା ଦେଖାଦେଲା ଏବଂ ଆମେ ରାଜ୍ୟରେ ଦେଖିଲେ। ପରବର୍ତ୍ତୀ ଅବସ୍ଥାରେ ଋଣ ବଢ଼ି ବଢ଼ିକିରି ଗଲା 100,000 କୋଟି ଟଙ୍କା ଅତିକମରେ, କାରଣ ଆଜି ଗତ ବର୍ଷ ଥିଲା 103,000, ଏ ବର୍ଷ ଯେଉଁ ମିଶାଇବେ 18,000 ତ କହିଛନ୍ତି, ବଜେଟ୍ରେ ଅଛି 25,000 କୋଟି ଟଙ୍କା, ମାନେ ରଖିଥାନ୍ତୁ ବଜେଟ୍ରେ ଅଛି 24,800 କୋଟି ଟଙ୍କା, ଏବେ କହିଛନ୍ତି 19,000, ଅର୍ଥାତ୍ ଆଉ ଆଣିବା ପାଇଁ ମଧ୍ୟ ବସୁଧାରେ ଅଛନ୍ତି, ତାହେଲେ 130,000 କୋଟି ଟଙ୍କା ପାଖାପାଖିରେ ଆଙ୍କର ପହଞ୍ଚିବ, ବା 10,000-15,000 କୋଟି ଟଙ୍କା ଆଙ୍କ ସମୟରେ ଏଇ ଯେଉଁ 18,000 କୋଟି ଟଙ୍କାକୁ ଛାଡ଼ିଦେଲେ ଋଣ ହୋଇଛି। ତାହେଲେ ଗୋଟିଏ ଶବ୍ଦ ମୁଁ ଖାଲି ସେ ସରକାରଙ୍କ ପାଖରେ କହିବାକୁ ଚାହେଁ, ଆକୁ ମୁଁ ସେ ଶବ୍ଦ ତିଆରି କରିନାହିଁ, ସେ ଶବ୍ଦଟି ଲେଖା ହେଇଛି ଆପଣଙ୍କର ଏଥିରେ ଏଇ ଯେଉଁ FRBM ଆକ୍ଟରେ, ସେ ଯେଉଁ ପାରାଟି ସେଥିରେ ଲେଖା ହେଇଛି, ଏ ଟଙ୍କା ଆମେ ଋଣ କରୁଛୁ ଟୁ ଜେନେରେଟ୍ ମନି, ଆସେଟ୍ସ ଜେନେରେଟ୍ କରିବୁ ଏବଂ ଜେନେରେସନ୍ ହେବ,
ମୁଁ ପଚାରୁଛି କ'ଣ ଜେନେରେଟ୍ କରିଛ 1,00,000 ଟଙ୍କା ଉପରେ, ସେ ଉତ୍ତର ଲୋକଙ୍କ ପାଖରେ ଦେବ। ସମସ୍ତ ମନି ଡେଡ୍ ଇନଭେଷ୍ଟମେଣ୍ଟ, ତୁମ ପ୍ରୋଜେକ୍ଟକୁ ତୁମର ଯେଉଁ କରିଛ ଭୋଟ ରାଜନୀତି ପାଇଁ, ସେ କାଳିଆ ହଉ, ବଳରାମ ହଉ, ଯାହା ହଉ, ସବୁ ବଜେଟ୍ ଯେତେ ଟଙ୍କା ଖର୍ଚ୍ଚ କରିଛ, ଇଏ ଋଣ ଆଣିକରି ପୁଞ୍ଜି ଖଟେଇକିରି ତୁମେ ତା ଦେହରୁ କିଛି ରିଟର୍ଣ୍ଣ ଏ ରାଜ୍ୟ ପାଇଲା ନାହିଁ। ରାଜ୍ୟକୁ ଦୁର୍ଭାଗ୍ୟ ଦୁଃସ୍ଥିତି ଭିତରକୁ ଠେଲି ଦିଆଗଲା। ଏ ପିଲାମାନଙ୍କୁ, ଯୁବକମାନଙ୍କୁ, ଯେଉଁମାନଙ୍କୁ ବର୍ତ୍ତମାନ ଆଜି ବେକାରୀ, ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ଦିଆଯାଇଛି। ଇଏ ହେଲା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଋଣ ଆଣିକି ତୁମେ ଏକଥା କରିନ, ଟିକସ ବାବଦରେ ତୁମେ 14% ପ୍ରତିବର୍ଷ ଏ ବର୍ଷ ବଢ଼େଇଛ, 14.3% ଗତ ବଜେଟ୍ ଠାରୁ ଏ ବର୍ଷ ଦେଖିବେ, ବଜେଟ୍ କହିଛ ଦେଖିବେ 14.3% ବଢ଼ିଛି। ତୁମେ କ'ଣ ସେ 14% ରାଜ୍ୟଠାରୁ, କେନ୍ଦ୍ରଠାରୁ ପାଇବ ନାହିଁ, ଗତ ବର୍ଷ ପାଇନାହଁ? ଏ କଥା ଲୋକଙ୍କ ପାଖରେ ସ୍ପଷ୍ଟ କରିବ, କାରଣ ଏ ହେଉଛି GST ଲର ଆକ୍ଟର ଯେଉଁ ଆଇନ ଅଛି, ଯେଉଁ ଲ ଅଛି GST ସମସ୍ତଙ୍କୁ କହି ରଖେ, ସେ କଥାରେ ଅଛି 22 ପର୍ଯ୍ୟନ୍ତ, 22 ପର୍ଯ୍ୟନ୍ତ, 21-22 ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାର ତା'ର ରେଭିନ୍ୟୁ ଲସ୍ ପାଇଁକି 14% ଅଧିକା ପର୍ଯ୍ୟନ୍ତ ପାଇପାରିବ, ପାଇବ ତା'ର ହକ୍ କେନ୍ଦ୍ର ସରକାରଠାରୁ। ତୁମେ କ'ଣ ପାଇବ ନାହିଁ? କାହିଁକି ଆତଙ୍କ ସୃଷ୍ଟି କରୁଛ? କୁଆଡ଼େ ଅନ୍ୟ ବାଟରେ ଖାଇ ମାନେ ତାକୁ ମାନେ ହେରଫେର କରିବା ପାଇଁକି ଗୋଟେ ମସୁଦା ସୃଷ୍ଟି କରୁଛ? ମୁଁ ଏଇ ପ୍ରଶ୍ନ ମୋର ରହିଲା। ମୋର ଏ ପ୍ରଶ୍ନ ରହିଲା ଯେ ଗତ 4 ଭିତରେ ତୁମର କେତେ କାରଖାନା ତୁମେ ବନ୍ଦ କରିଛ? ମୋ ପାଖରେ ହିସାବ ହେଉଛି, ଆପଣମାନେ ତ ସମସ୍ତଙ୍କ ପାଖରେ ସେ ହିସାବ ଅଛି, ଦେଖୁଛନ୍ତି, ଆଖିରେ ଦେଖୁଛନ୍ତି, ହିସାବ କରିବା ଦରକାର ନାହିଁ। ସବୁ ଚିନିକଳ ବନ୍ଦ, ଯୋଡ଼ିଏକୁ ଛାଡ଼ିଦେଲେ ଚିନିକଳ ବନ୍ଦ, ସବୁ ସୂତାକଳ ବନ୍ଦ। ଆଜି ମୋ ପିଲା, ଯେଉଁ ପିଲାମାନେ ଫେରିକି ଆସିଥିଲେ, ପୁଣି ଫେରିଲେଣି, ସୁରଟକୁ ଗଲେଣି, ସେ ମୃତ୍ୟୁ ଜନତା ଭିତରକୁ ଗଲେଣି, ମରଣ ଜନତା ଭିତରକୁ ପୁଣି ଫେରି ଯାଉଛନ୍ତି। ଲକ୍ଷ୍ୟ କରିବେ ଓଡ଼ିଶାବାସୀ, ଦୁଃଖର ସହିତ କହିବାକୁ ପଡ଼ୁଛି, ସେମାନଙ୍କୁ ତୁମେ ଆଜି ଗୋଟିଏ ସୂତାକଳ ନାହିଁ, କୁଳେ ସୂତା ଯୋଗାଇ ଦେବା ପାଇଁ ସେମାନଙ୍କ ଲୋକଙ୍କୁ, ଯେଉଁମାନେ ତନ୍ତ ଧରି ବସିଛନ୍ତି, ଆଜି ଗୋଟିଏ ଲୁଗାକଳ ନାହିଁ, ଯେଉଁଠିକି ଆମେ ସମସ୍ତେ ଲୁଗା ପିନ୍ଧୁଛୁ, କପଡ଼ା ପିନ୍ଧୁଛୁ, ନାହିଁ। ଇଏ କଳ ଯାକ, ତେଲ କଳ, ସୂତାକଳ, ଲୁଗାକଳ, ଚିନିକଳ, ସବୁ ପ୍ରକାରର ବ୍ୟବସ୍ଥା, 58,000 ଚଳନ୍ତି କଳକୁ ତୁମେ ଗତ 5 ଭିତରେ ବନ୍ଦ କରିଛ। ଉତ୍ତର ରଖିବେ, ମୁଁ ଯାହା କହୁଛି ତା'ର ଉତ୍ତର ରଖିବେ। କେଉଁ ଚିନିକଳ ଏ 5 ଭିତରେ ଉଦ୍ଧାର ହୋଇଛି? କେଉଁ ତେଲକଳଟିଏ ଉଦ୍ଧାର ହୋଇଛି? କେଉଁ କପାକଳଟିଏ, ସୂତାକଳଟିଏ, ଇଏ କଳଟିଏ ଉଦ୍ଧାର ହୋଇଛି? ତା'ର ହିସାବ ଜନସାଧାରଣଙ୍କ ପାଖରେ ରଖିବେ। ମୁଁ ଆଶା କରିବି ଏ ସରକାର ପାଖରୁ ଆଉ ଗୋଟିଏ ପ୍ରଶ୍ନ ମୋର ଭଲ ବଡ଼ ସାଙ୍ଘାତିକ ଭାବରେ ମନକୁ ଆସୁଛି, ଯେତେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, କୁଶଳୀ କାରିଗର ତୁମେ ତିଆରି କରିଛ, ଆ ଭିତରେ ବୋଲିକିରି ବାଜା ବଜାଉଛ, ଜଣେ ଲୋକଙ୍କୁ ଆଣି ବସେଇକିରି ଏଠି କ'ଣ ନା କୁଶଳ, ସେ କ'ଣ କରୁଛନ୍ତି କୁଶଳୀର? ହଁ, ଗୋଟେ ଜଣେ କିଏ ଆସିଛନ୍ତି, ବହୁତ ଗପ ଲେଖନ୍ତି, କବିତା ଲେଖନ୍ତି, ସାହିତ୍ୟ ଲେଖନ୍ତି, ବହୁତ ପୁରାଣ ଆମକୁ ପଢ଼ାଉଛନ୍ତି, ହଁ ସେ କାହାଣୀ ଶୁଣାଉଛନ୍ତି। ମୁଁ ସେ କାହାଣୀ ତାଙ୍କର ଲେଖା ପଢ଼ିବାକୁ ମୋତେ ଭଲ ଲାଗେ, ମୁଁ ପଢ଼ୁଥିଲି, ତାଙ୍କର ପରିବାରର ଯେଉଁ ଲେଖା ଲେଖନ୍ତି ମୁଁ ତାଙ୍କର ଲେଖା ପଢ଼େ, କିନ୍ତୁ ତାଙ୍କର କୁଶଳୀତାକୁ, କୌଶଳଟାକୁ ଦେଖିଲି। କେତେ କୁଶଳୀ ଲୋକଙ୍କୁ କେଉଁ କେଉଁ ଜାଗାରେ ତୁମେ ଚାକିରି ଦେଇଛ, ନା ସେମାନେ ଚାକିରି ହରେଇଛନ୍ତି ଏ ଭିତରେ, ତା'ର ହିସାବ ଆମେ ରାଜ୍ୟ ସରକାରଙ୍କଠାରୁ ଆଶା କରୁଛୁ। ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁସାରେ 42% ପରିବର୍ତ୍ତେ 41% ଯେତେବେଳେ ହେଲା, ତୁମେ ତା'ର ପ୍ରତିବାଦ କାହିଁକି କଲ ନାହିଁ? ସେ 1% ଯେତେବେଳେ କମିଲା, ସେ ଅନୁପାତରେ ଆମର କେତେ ଟଙ୍କା ବର୍ତ୍ତମାନ କଟିଯାଉଛି ତାହା ହିସାବ ଜନସାଧାରଣ ପାଖରେ ରଖିବ। ମୁଁ ଆପଣମାନଙ୍କୁ କହି ରଖେ, ବଡ଼ ବଡ଼ କମ୍ପାନୀମାନଙ୍କ ଉପରେ ଆପଣମାନେ ସମସ୍ତେ ମୋତେ ଅନେକ ସମୟରେ ପ୍ରଶ୍ନ ବି ପଚାରିଛନ୍ତି ଅଲଗା ଅଲଗା ଭାବରେ, ଏଇ ଯେଉଁ ପାଣି ପାଇଁକି ଜଳକର, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ୱାଟର ରେଟ୍ ବାବଦରେ, ଇଲେକ୍ଟ୍ରିସିଟି ବାବଦରେ, ପାଖାପାଖି 6,000 କୋଟି ଟଙ୍କା କମ୍ପାନୀମାନଙ୍କ ଉପରେ ପଡ଼ିଛି। ତା'ର ଉତ୍ତର ସରକାର ରଖିବେ, ଏ 6,000 କୋଟି ଟଙ୍କା ତାଙ୍କ ଉପରେ କାହିଁକି ପଡ଼ି ରହିଛି, ତାଙ୍କଠୁ କାହିଁକି ଆଦାୟ କରିନାହାନ୍ତି? ଭାଟ ଆଦାୟ ବାବଦରେ, ଭାଟ ଆଉ ସେଲ୍ ଟ୍ୟାକ୍ସ, ମୁଁ କାହିଁ କହୁଛି ନା ଏଇଟା ପୂର୍ବ ଟିକସ, 15 ଧରିକରି ଅନେକ ଲୋକଙ୍କ ଉପରେ ଟିକସ ବାକି ରହିଛି, ପାଖାପାଖି 1,200 କୋଟି ଟଙ୍କା ଟିକସ ବାକି ରହିଛି। କେଉଁ ଉଦ୍ଦେଶ୍ୟରେ, କାହା ସ୍ୱାର୍ଥରେ ଏ ଟିକସ ତୁମେ ଆଦାୟ କରିନା, ଏ ପ୍ରଶ୍ନ ମୁଁ ସରକାରଙ୍କ ପାଖରେ ରଖୁଛି। ଏବଂ ଖଣି ମାଲିକମାନଙ୍କ ଉପରୁ ସମସ୍ତେ ଜାଣିଛନ୍ତି 18,000 କୋଟି ଟଙ୍କା
ଆଦାୟ ହେବା ପାଇଁ କି ତୁମେ ତ ହିସାବ କରିଥିଲ ଆମର ତ ବଡ଼ ମାନେ ବହୁତ ବଡ଼ ଇଏ ଥିଲା ଆଗରୁ ଯେ 67,000-68,000 କୋଟି ଟଙ୍କା ପାଇବୁ ବୋଲିକିରି 65,000 ଟଙ୍କା ଉପରକୁ କୋଟି ଟଙ୍କାରୁ କିନ୍ତୁ ଫାଇନାଲି ଗୋଟେ ରିପୋର୍ଟ ଆସିଲା ଯେ 18,000 କୋଟି ଟଙ୍କା ଆସିବ ଆମେ କେତେ ସେଥିରୁ ପାଇଛୁ କାହା କାହା ଉପରେ ବାକି ଅଛି କାହିଁକି ତାଙ୍କ ଉପରେ ବାକି ଅଛି ତୁମର କି ସ୍ୱାର୍ଥରେ ତାଙ୍କ ଉପରେ ବାକି ରଖିଛ ରାଜ୍ୟର ପଇସା ଆଉ ଗୋଟିଏ ହେଉଛି IOCL ଏଇ ଯେଉଁ ବଡ଼ ବଡ଼ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି IOCL ଉପରେ ସେଠି ଯେଉଁ ହେଇଛି ତୁମେ ତା ଉପରେ କେତେ ଟଙ୍କା ବାକି ଅଛି ଟିକସ ବାବଦରେ ସେଥିରୁ ଦେବା କଥା 2-3 ବର୍ଷ ହେଲା ଆଦାୟ ହେଉଛି ଟିକସ ବାବଦରେ କେତେ ଟଙ୍କା ଆଦାୟ କରିଛ ଆଉ କେତେ ଟଙ୍କା ତା ଉପରେ ବାକି ଅଛି କାରଣ ଏଇ ଯେଉଁ ଅଭାବ ସମୟରେ ଆମେ ସେଇଗୁଡ଼ାକ ଖୋଜୁଛୁ ତୁମେ ଏହାର ଉତ୍ତର ସ୍ପଷ୍ଟୀକରଣ ଜନସାଧାରଣଙ୍କ ପାଖରେ ରଖିବା ଉଚିତ ତୁମେ କୋଇଲା ସେସ୍ ପାଇଁ କି କ'ଣ ଚିଠି ଲେଖିଥିଲ କେନ୍ଦ୍ରକୁ ତୁମେ କୋଇଲା ସେସ୍ରୁ ଭାଗ ପାଇବା ପାଇଁ କ'ଣ ଲେଖିଥିଲ ଏବଂ କୋଇଲା ରୟାଲ୍ଟି ବା ମାଇନ୍ ମିନେରାଲ୍ ରୟାଲ୍ଟି ପାଇଁ ବୃଦ୍ଧି ପାଇଁ କ'ଣ ଲେଖିଥିଲ କେନ୍ଦ୍ରଠାରୁ କ'ଣ ରିପ୍ଲାଏ ପାଇଲ ସେ କଥା ଲୋକେ ଜାଣିବା ଉଚିତ ସାଧାରଣ ଲୋକେ ଜାଣିବା ଉଚିତ ବା ନିରବ ରହିଗଲ କେଉଁ ସ୍ୱାର୍ଥରେ ନିଜ ସ୍ୱାର୍ଥରେ ଏ ରାଜ୍ୟର ସ୍ୱାର୍ଥକୁ ବନ୍ଧା ପକାଇଲ କି ଏ ପ୍ରଶ୍ନଟି ରହିଛି ଏହିସବୁ ସମସ୍ତ ପ୍ରଶ୍ନ 10 ଉଦ୍ଦେଶ୍ୟ ଆତଙ୍କ ସୃଷ୍ଟି କରିବାର ଏବଂ 10 ପ୍ରଶ୍ନ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଚାହୁଁଛୁ ସର୍ବଶେଷରେ ଆମେ ଓଡ଼ିଶାର ଅର୍ଥନୀତି ସମ୍ପର୍କରେ ଏକ ହ୍ୱାଇଟ୍ ପେପର୍ ଏକ ଶ୍ୱେତପତ୍ର ଦାବି କରୁଛୁ ଏବଂ ସମସ୍ତ ବିରୋଧୀ ଦଳ ଯେଉଁମାନଙ୍କର ସ୍ଥିତି ଅଛି ଉପସ୍ଥିତି ଅଛି ରାଜ୍ୟରେ ବିରୋଧୀ ଦଳମାନଙ୍କୁ ଡକାଯାଇକରି ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ପଣ୍ଡିତ ବିଜ୍ଞମାନେ ଅଛନ୍ତି ଅର୍ଥଶାସ୍ତ୍ରୀମାନେ ରାଜ୍ୟରେ ଅଛନ୍ତି ଚିହ୍ନାଜଣା ଅର୍ଥଶାସ୍ତ୍ରୀମାନେ ଅଛନ୍ତି ସେମାନଙ୍କୁ ଡକାଯାଇକରି ସରକାର ଏ ସମ୍ପର୍କରେ ଏଇ ଶ୍ୱେତପତ୍ରକୁ ତାଙ୍କ ଆଗରେ ଉପସ୍ଥାପନ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିବେ ଆଲୋଚନା କରିବେ ଏହା ମୋର ହେଉଛି ବକ୍ତବ୍ୟ ଅନେକ ଅନେକ ଧନ୍ୟବାଦ ଆପଣ ଏହି ବାର୍ତ୍ତା ଉଭୟ ଲୋକଙ୍କ ପାଖରେ ପହଞ୍ଚାଇବେ ତାଙ୍କୁ ଭଣ୍ଡୁଥିବା ତାଙ୍କୁ ଠକୁଥିବା ତାଙ୍କୁ ବିଭିନ୍ନ ବାଟରେ ଅନ୍ଧତ୍ୱ ବା ଅନ୍ଧାର ଭିତରକୁ ଠେଲି ନେଉଥିବା ଗୋଟିଏ ସରକାରକୁ ଚିହ୍ନିବା ପାଇଁ ଏବଂ ଗୋଟିଏ ସରକାରର ପାଖରେ ମଧ୍ୟ ପହଞ୍ଚାଇବେ କାରଣ ଆପଣମାନେ ହେଉଛନ୍ତି ମାଧ୍ୟମ 2 ସୂତ୍ରର ମାଧ୍ୟମ ସରକାର ପାଖରେ ମଧ୍ୟ ପହଞ୍ଚାଇବେ ଯେ ସରକାର ଜଣେ କଂଗ୍ରେସ ଦଳ ତରଫରୁ ଏଇ ଯେଉଁ ପ୍ରସ୍ତାବ ଏଇ ଯେଉଁ ଉପସ୍ଥାପନ କରାଯାଇଛି ତା'ର ସଠିକ୍ ଉତ୍ତର ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିକିରି ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଏବଂ ତାଙ୍କର ଅର୍ଥ ଅଛନ୍ତି ଯେ ବିଭାଗ ସଚିବ ମୁଖ୍ୟ ଶାସନ ସଚିବ ଏଇମାନେ ବସିକିରି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରୁ ମୋ ପ୍ରଶ୍ନର ଉତ୍ତର ଦେବେ ଏ ସମସ୍ତ କଂଗ୍ରେସ ରଖିଥିବା ଏ ପ୍ରଶ୍ନ ଏହାର ଉତ୍ତର ଦେବେ ଏଇ ଆଶା କରୁଛି ଧନ୍ୟବାଦ ସାର୍ ମୁଁ ଟିକେ ଆଉ ଗୋଟିଏ ମୋର ଗୋଟେ ନିଜ ଆଉ ଗୋଟିଏ ଛୋଟିଆ ଦଳୀୟ ସ୍ୱାର୍ଥ ବୋଲି ବିଚାର କରାଯାଉ କହିଦିଏ ଆଜି ଦିନରେ ଭାରତବର୍ଷରେ ବର୍ତ୍ତମାନ ଗୋଟେ ଚାଲିଛି ସେଫ୍ ଡେମୋକ୍ରେସି ଗଣତନ୍ତ୍ର ବଞ୍ଚାଇବା ପାଇଁକି ଗଣତନ୍ତ୍ରର ସୁରକ୍ଷା ପାଇଁକି ଗୋଟେ ବର୍ତ୍ତମାନ ତ ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ରହିଛି ତା ଏଇ ମାଧ୍ୟମରେ ଆମେ ମିଡ଼ିଆ ମାଧ୍ୟମରେ ଆମର ମତ ଦେଉଛୁ ବଡ଼ ଆତଙ୍କ ଦେଖାଦେଇଛି ଭାରତବର୍ଷରେ ସେ ଆତଙ୍କଟି ହେଉଛି ଆପଣମାନେ ଦେଖିଲେ ଗୋଟେ ରାଜ୍ୟପାଳ ଏଇ ରାଜ୍ୟରେ ଗୋଟେ ଘଟଣା ଘଟିଥିଲା ମୁଁ ଆପଣମାନଙ୍କୁ ଉଦାହରଣ ଦେଇ କହୁଛି ବାର କଥା ନୁହେଁ ଜଣେ ସ୍ପିକର ଆମ ରାଜ୍ୟର ସ୍ପିକର ସେ ତ ଶରତ କୁମାର କର ତାଙ୍କୁ ପଚାରି ଦେଇପାରନ୍ତି ଶ୍ରୀଯୁକ୍ତ ପଣ୍ଡା ହୃଷିକେଶ ପଣ୍ଡାଙ୍କୁ ସସ୍ପେଣ୍ଡ କରିଦେଲେ କୋର୍ଟ ତା ଦେହରେ ସକାଳେ ଇଣ୍ଟରଫେୟର କଲା ଆମେ ପଚାରିଲୁ ହାଉସ୍ ପଚାରିଲା ବିଧାନସଭା ପଚାରିଲା କୋର୍ଟର ଉପରେ ଅଧିକାର ଅଛି କି ସନ୍ଧ୍ୟାବେଳକୁ ସେ କଥାଟା ଉଠିଗଲା ଆମ କୋର୍ଟ ଏତେ ବଡ଼ ସଚେତନଶୀଳ ଥିଲା ଆମ ହାଇକୋର୍ଟ ସେ ଜଜ୍ଙ୍କ ପାଖରେ ମୋର ଆଜି ବି ମୁଣ୍ଡ ନଇଯାଏ ଯେ ସକାଳେ ପ୍ରଶ୍ନ ଉଠିଲା ବେଳକୁ ଆମ ଏଥିରେ ଏଠି ଗୋଟିଏ ବଡ଼ ଲଜ୍ଜାହୀନ ସ୍ଥିତି ରାଜସ୍ଥାନରେ ଉଠିଲେ ଆପଣମାନେ ସମସ୍ତେ ଦେଖୁଛନ୍ତି ଇଏ ଟ୍ରେଣ୍ଡ ଜଣାଇ ଦେଉଛି ଯେ ଭାରତବର୍ଷର ଗଣତନ୍ତ୍ରକୁ ଖତମ କରିବା ପାଇଁକି ସବୁ ଇନଷ୍ଟିଟ୍ୟୁସନ୍ମାନଙ୍କୁ ଖତମ କରିବା ପାଇଁକି ବର୍ତ୍ତମାନ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଯାଇଛି ସେଇ ଦୃଷ୍ଟିରୁ ଆଉ ଗୋଟିଏ ବଡ଼ ଦୁର୍ଭାଗ୍ୟ ମୁଁ ସମସ୍ତ ଅପିଲ୍ କରୁଛି ମିଡ଼ିଲ୍ କ୍ଲାସ୍ ମଧ୍ୟବିତ୍ତ ପରିବାର ଏବଂ ଶିକ୍ଷିତ ପରିବାରମାନଙ୍କୁ ଆପଣମାନଙ୍କ ଜରିଆରେ ଶିକ୍ଷିତ ଏବଂ ବୁଦ୍ଧିଜୀବୀ ପରିମାନଙ୍କୁ ଏମର୍ଜେନ୍ସି ଟିକିଏ ସ୍କ୍ରାଚ୍ ହୋଇଯାଇଥିଲା
ଯେଉଁଥିରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପରେ ପଶ୍ଚାତ୍ତାପ କରିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କୁ କ୍ଷମା ଦେଇ ବହୁତ ଭୋଟ ଦେଇଥିଲେ 80 ମସିହାରେ ଭୋଟ ଦେଇଥିଲେ। କିନ୍ତୁ ଏଇ ଯେଉଁ ମିଡ଼ିଆ ଯେଉଁମାନେ ସୋସିଆଲ ମିଡ଼ିଆ ଯେଉଁମାନେ ସବୁ ଏ ଯେଉଁ ଇଏମାନେ ଥିଲେ ସେତେବେଳେ ତ ଏତେ ଆକ୍ଟିଭ୍ ନଥିଲେ, କିନ୍ତୁ ଯେଉଁମାନେ ଶିକ୍ଷିତ ବୁଦ୍ଧିଜୀବୀମାନେ ଥିଲେ, କଳା କୋଟ୍ ପିନ୍ଧି ଓକିଲମାନେ ରାସ୍ତା ଉପରେ ଆନ୍ଦୋଳନ କରୁଥିଲେ ଏମର୍ଜେନ୍ସି ସମୟରେ, ବୁଦ୍ଧିଜୀବୀମାନେ କରୁଥିଲେ। ଆମେ ଯେଉଁ ଦଳରେ ଥିଲେ ମଧ୍ୟ ଆମେ ଜେଲ୍କୁ ଯାଇଥିଲୁ, ଆମେ ଏହା ବିରୁଦ୍ଧରେ ପ୍ରତିବାଦ କଲୁ, ପେପର ବାଣ୍ଟିଲୁ, ଅଣ୍ଡରଗ୍ରାଉଣ୍ଡ କଲୁ, ଏ ସୁଯୋଗ ପ୍ରସୃତି କରିଥିଲୁ। ଆଜି ଦିନରେ ଗଣତନ୍ତ୍ର ସେତେବେଳେ ସ୍କ୍ରାଚ୍ ହୋଇଥିଲା, ବଜିଥିଲା, ଦାଗ ବସିଥିଲା, ଆଜି ଦିନରେ ଗଣତନ୍ତ୍ର ଉପରେ ଚରମ ଆଘାତ ପହଞ୍ଚିଛି।